ଜରାଚିହ୍ନ ଅବସ୍ଥାରେ ଜୁନାଗଡ଼ର ଟ୍ରେନିଂ କମ୍ ପ୍ରଡକ୍ସନ୍ ସେଣ୍ଟର, ଯୁଆଡ଼େ ଦେଖିବେ ଖାଲି ଗଛଲତା, ଅଳିଆ ଆବର୍ଜନା। ସନ୍ଧ୍ୟା ହେଲେ ପାଲଟୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ଟିସିପିସିକୁ ପୁନରୁଦ୍ଧାର କରି ଯୁବକ ଯୁବତୀମାନଙ୍କୁ ତାଲିମ ଦେବା ପାଇଁ ଦାବି। ଜରାଚିହ୍ନ ଅବସ୍ଥାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଟ୍ରେନିଂ କମ୍ ପ୍ରଡକ୍ସନ୍ ସେଣ୍ଟର ବା ଟିସିପିସି। ଟିକେ ଭଲ କରି ଦେଖନ୍ତୁ ଟ୍ରେନିଂ ସେଣ୍ଟରର ଦୃଶ୍ୟକୁ, ଯୁଆଡ଼େ ଦେଖିବେ ଖାଲି ଗଛଲତା, ଅଳିଆ ଆବର୍ଜନା। ଆଉ ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କ ଆଡ଼ାସ୍ଥଳୀ ପାଲଟେ ଏହି ଟ୍ରେନିଂ ସେଣ୍ଟର। ଏହି ଦୃଶ୍ୟକୁ ଦେଖିଲେ ଏଠାରେ ବେକାର ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦିଆଯାଇ ସ୍ୱାବଲମ୍ବୀ କରାଯାଉଥିବା କଥାକୁ ସହଜରେ ଗ୍ରହଣ କରିହେଉନାହିଁ। 2018-19 ଇନ୍ଦ୍ରାବତୀ କଲୋନୀଠାରେ 20 ଲକ୍ଷ ଟଙ୍କା ବ୍ୟୟରେ ଟିସିପିସିର 2 କୋଠାକୁ ମରାମତି କରାଯାଇଥିଲା। ହେଲେ ଠିକାଦାର ପୋଷାନୀତି ଯୋଗୁଁ ସରକାରଙ୍କ ଏହି ଟଙ୍କା ବାଟମାରଣା ହୋଇଛି। ମରାମତି ହୋଇଥିବା 2 କୋଠା ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏଠାରେ କାର୍ଯ୍ୟରତ ଥିବା କର୍ମଚାରୀ। ଯୁବପିଢ଼ି ଉପରେ ତ ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି। ଲୋକାଲ ପିଲାମାନେ ଯେହେତୁ ଦୂରଦୂରାନ୍ତକୁ ଯାଇନି ପାର୍ବାର, ସେମାନେ ଯେମିତିକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣାରେ ITI ଅଛି, ସେଥିରେ ଯାଇକରି ସେମାନେ କରିନେଇ ପାର୍ବାର। ଲୋକାଲ ପିଲାମାନେ ଯେମାନେ କି ଗରିବ ପିଲାମାନେ ବି ଅଛନ୍ତି ଆମର ହରିଜନ ଆଦିବାସୀ ପିଲାମାନେ, ତ TCPC ଯଦି ପୁନରୁଦ୍ଧାର ହୁଅନ୍ତା କି ଜୁନାଗଡ଼ TCPC ଯଦି ଆଉଥରେ ଚାଲନ୍ତା ବେଲେ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ସୂଚନା ଅନୁଯାୟୀ 1950 ବେକାର ଯୁବକ ଯୁବତୀମାନଙ୍କ ପାଇଁ TCPC ଆରମ୍ଭ ହୋଇଥିବା ବେଳେ 1953 ଏଠାରେ ବିଧିବଦ୍ଧ ଭାବେ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ଏଠାରେ ବଢ଼େଇ, ଆଇସ୍ ଇଞ୍ଜିନ୍, ଟାଇଲ୍ ମେକିଂ, ସିଲେଇ ନେଇ ଟ୍ରେନିଂ ଦିଆଯାଉଥିବା ବେଳେ ତାଲିମ ଦେବା ପାଇଁ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନିଯୁକ୍ତ ହୋଇଥିଲେ। ତେବେ 1961 ଭବାନୀପାଟଣାରେ ସରକାରୀ ITI ଖୋଲିବା ପରେ TCPCକୁ ଅଣଦେଖା କରାଗଲା। ପରେ TCPCରେ ତାଲିମ ଦେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ପଦକୁ ହଟାଇ ଦିଆଯିବା ସହ ଏଠାରେ ଥିବା ମେସିନ୍କୁ ହୀରାକୁଦ ITI ଓ ଭବାନୀପାଟଣା ITIକୁ ନିଆଗଲା। ପରେ TCPCର ପୁରୁଣା କୋଠାରେ କିଛି ବର୍ଷ ପାଇଁ ସରକାରୀ ଟ୍ରେଜେରୀ ଅଫିସ ଚାଲୁଥିଲା, ହେଲେ ତାକୁ ମଧ୍ୟ ସ୍ଥାନାନ୍ତରିତ କରାଗଲା ଏବଂ ସେଠାରେ ଜୁନାଗଡ଼ ଉଦ୍ୟାନ ବିଭାଗର ସରକାରୀ କାର୍ଯ୍ୟାଳୟ କରାଯାଇଥିଲା। ବର୍ତ୍ତମାନ ଉଦ୍ୟାନ ବିଭାଗ ନିଜସ୍ୱ କୋଠାକୁ ଗଲା ପରେ ଏବେ ମୁକୁଳା ପଡ଼ିଛି TCPC। ଜୁନାଗଡ଼ ଲାଗି TCPC ଗୋଟେ ପରିଚୟ ଥିଲା। ଏ ଟ୍ରେନିଂ କମ୍ ପ୍ରଡକ୍ସନ୍ ସେଣ୍ଟର ନେ ବହୁତ ପିଲା ଟ୍ରେନିଂ କରି ସ୍ୱାବଲମ୍ବୀ ହେଇଛନ୍। ଇଟା ଯେତେବେଳେ ଜୁନାଗଡ଼ ବ୍ଲକ୍ ନେ ବନ୍ଦ ହେଇଗଲା, ଦୁର୍ଭାଗ୍ୟ କଥା, ଆଜି ଆମ ପିଲାମାନେ ଟ୍ରେନିଂଟେ କରବା ଲାଗି ଭବାନୀପାଟଣା ଯାଉଛନ୍, କିନ୍ତୁ ସ୍ୱାବଲମ୍ବୀ ହେଇନି ପାର୍ବା। ଯଦି ଇ TCPC ପୁଣି ଥରେ ଜୁନାଗଡ଼କେ ପୁନରୁଦ୍ଧାର ହୁଏ, ସ୍ଥାନୀୟ ପିଲାମାନେ ଇନେ ଟ୍ରେନିଂ କରନ୍ ଆଉ ସେମାନେ ସ୍ୱାବଲମ୍ବୀ ହେବେ। ଆମେ ଜୁନାଗଡ଼ବାସୀ ହିସାବରେ ପ୍ରଶାସନ ଏବଂ ରାଜ୍ୟ ସରକାରକେ ବିନମ୍ର ନିବେଦନ କରୁଛୁଁ, ଯଥାଶୀଘ୍ର ଜୁନାଗଡ଼ TCPCକେ କାର୍ଯ୍ୟକ୍ଷମ କରାଯାଉ ଏବଂ ଏ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ କାର୍ଯ୍ୟ ସଂସ୍ଥା ପାଇବା ଲାଗି ସୁବିଧା ସୁଯୋଗ ଦିଆଯାଉ। ମାନ୍ୟବର ମନ୍ତ୍ରୀ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲିକରି ଜୁନାଗଡ଼ବାସୀ ଆଶା ରଖିଛନ୍। ଜାଗା ଅଛି, ଘର ଅଛି, ତାଲିମ ନେବା ପାଇଁ ଅଞ୍ଚଳରେ 7 ଯୁବକ ଯୁବତୀ ଅଛନ୍ତି, ହେଲେ ତାଲିମ ଦେବାର ସାଧନ ନାହିଁ, ଫଳରେ ଶିକ୍ଷିତ ଯୁବକ ଯୁବତୀମାନେ କାମ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଦାଦନ ଖଟିଯିବାକୁ ବାଧ୍ୟ ହେଉଛନ୍ତି। ତେବେ ସବୁଠୁ ବଡ଼ କଥା, ଜୁନାଗଡ଼ ବିଧାୟକ ନିଜେ MSME ମନ୍ତ୍ରୀ ଥାଇ ବି ସ୍ୱାବଲମ୍ବୀ ହୋଇପାରୁନାହାନ୍ତି ଏହି ଅଞ୍ଚଳର ଯୁବକ ଯୁବତୀ। ତେଣୁ TCPCକୁ ପୁନରୁଦ୍ଧାର କରାଯାଇ ପୁଣି ଥରେ ଯୁବକ ଯୁବତୀମାନଙ୍କୁ ତାଲିମ ଦେଲେ ଅଞ୍ଚଳରେ ବେକାର ସମସ୍ୟା ହ୍ରାସ ପାଇପାରିବ ବୋଲି ବୁଦ୍ଧିଜୀବୀ ମହଲେ ମତ ପ୍ରକାଶ ପାଇଛି। ଜୁନାଗଡ଼ରୁ କୁମାର ମଣିଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।